Hello my dear loving students, welcome to Ananya ma'am classes. ପିଲାମାନେ ଆଜି ମୁଁ ତମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପ୍ରଥମ ପଦ୍ୟଟି ଅଛି କଳା ମାଣିକରେ ସେ କବିତାଟି ମୁଁ ତମମାନଙ୍କୁ ଆଜି ପଢ଼େଇବି। ଠିକ୍ ଅଛି, ଯାହାକୁ ଲେଖିଛନ୍ତି କିଏ? ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି କଳା ମାଣିକରେ ପଦ୍ୟ। ଆଜି ଆମେ ପଢ଼ିବା, ତା'ର ସବୁ କଠିନ ଶବ୍ଦକୁ ଜାଣିବା। ଆଉ ପିଲାମାନେ ତୁମେ ଖାତା କଲମ ଯଦି ଧରିକି ବସିବ ତାହେଲେ ମୁଁ ଯେଉଁ ଡିଫିକଲ୍ଟ ୱାର୍ଡ଼ସ୍ କହିଚାଲିବି ତୁମମାନେ ତାକୁ ନୋଟ୍ ବି କରିଚାଲିବ। ଆଉ ଦ୍ୱାରା ତୁମକୁ ମାନେ ଫର୍ଦର ପଢ଼ିବା ପାଇଁ ବହୁତ ହି ଇଜି ହେବ। ହେଲା, ଆଉ ପିଲେ ପୁରା ଚାପ୍ଟରକୁ ଆମେ ଭଲ ଭାବରେ ପଢ଼ିବା, ବୁଝିବା ଏବଂ ତା'ର ଶବ୍ଦାର୍ଥକୁ ନୋଟ୍ କରି ଯିବା। ଠିକ୍ ଅଛି। ଆଉ ପିଲେ ଭିଡ଼ିଓ ଯଦି ମୋର ତୁମକୁ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ ଆଉ କମେଣ୍ଟ ବି କରିବ କି ତୁମମାନଙ୍କୁ କେମିତି ଲାଗୁଛି। ତୁମେମାନେ ଭିଡ଼ିଓ ତ ଦେଖିଦେଉଛ ହେଲେ କମେଣ୍ଟ କରୁନ। ପ୍ଲିଜ୍ କମେଣ୍ଟ କଲେ ମୋତେ ମୋଟିଭେସନ୍ ଆସିବ। ବହୁତ କଷ୍ଟରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତେଣୁକରି ତୁମେ କମେଣ୍ଟ ଦେଲେ ମୋତେ ବହୁତ ज़्यादा ଭଲ ଲାଗିବ। ଓକେ। ଆଉ ପିଲାମାନେ ମୁଁ ତୁମ କ୍ଲାସ୍ର ଓଡ଼ିଆ, ଇତିହାସ, ଭୂଗୋଳ ଆଉ ଇଂଲିଶ ଆଉ ହିନ୍ଦୀ ଏସବୁ ସବଜେକ୍ଟ ପଢ଼େଇବି। ତେଣୁକରି ତୁମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ତୁମ ପାଇଁ ବହୁତ ହି ज़्यादा ବେନିଫିସିଆଲ୍ ହେବ। ଓକେ, ଚାଲ ଆମେ ଏବେ ଷ୍ଟାର୍ଟ କରିବା ବିଷୟ କଳା ମାଣିକରେ, ଯାହାକୁ ଲେଖିଛନ୍ତି କିଏ? ନା ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି। ପ୍ରଥମେ ପିଲେ ଆମେ ଟିକେ କବି ପରିଚୟ ଆଗେ ଦେଖିନେବା, ଯେଉଁଟାକି ଲାଷ୍ଟ ପାର୍ଟରେ ଦେଇଛି। ତାପରେ ଆମେ ବିଷୟ ଭିତରକୁ ଯିବା। କବି ହେଉଛନ୍ତି କିଏ? ନା ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି କବି। ପ୍ରାଚୀନ ରୀତି ଯୁଗର କବି ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ 1760 ମସିହାରେ ଜନ୍ମଗ୍ରହଣ କରିଥିଲେ। ହେଲା, ଏଇଟା ପ୍ରତ୍ୟେକ ଜିନିଷ ତୁମେ ମନେ ରଖିବ। ଅଭିମନ୍ୟୁ ସାମନ୍ତ ସିଂହାର କେଉଁଠି ଜନ୍ମଗ୍ରହଣ କରିଥିଲେ? ନା ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାର ମାନେ ଯେଉଁ ଜମିଦାର ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। କେବେ? ନା 1760 ମସିହାରେ। ଓକେ, ଏଠି ଯେତିକି ସର୍ଟ କ୍ୱେଶ୍ଚିନ୍ ହେଲା ମନେ ରହିଲା। ପିଲା ଦିନରୁ ସୁନ୍ଦର କବିତା ସେ ରଚନା କରୁଥିଲେ। ତାଙ୍କ ଲେଖା ଭିତରୁ କେଉଁଟା? ନା ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ବାଘ ଗୀତ, ସୁଲକ୍ଷଣା, ଚଢ଼େଇ ଗୀତ, ବୋଲେ ହୁଣ୍ଟି ଅନ୍ୟତମ। ଏସବୁ ଯେଉଁ କିଛି ଜିନିଷ ତୁମେ ମନେ ରଖି 4-5ଟା ନିହାତି ମନେ ରଖିଦେବ କ'ଣ ତାଙ୍କର କୃତି ରହିଛି। ଓକେ, କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67ଟି ଛାନ୍ଦରୁ ଆସିଅଛି। ଏଇ ଯେଉଁ କଳାମାଣିକରେ କାବ୍ୟଟି ଆମେ ଏବେ ପଢ଼ିବା ତାହା କେଉଁଠୁ ଆସିଛି ପିଲେ? ଏଇଟା ମନେ ରଖିବ, ବିଦଗ୍ଧ ଚିନ୍ତାମଣିରୁ ଆସିଛି। କେଉଁ? ନା 67ଟି ଛାନ୍ଦରୁ ଏଇଟା ଆସିଅଛି। ଓକେ, ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗୋପ ପଲରୁ ଧରି ଫେରିବାର ବିଳମ୍ବ ହେବାରୁ ମାତା ଯଶୋଦାଙ୍କର ମନର ବ୍ୟସ୍ତତା, ଏଇ ଯେଉଁ କବିତା ଆମେ ଏବେ ପଢ଼ିବା। ଏ କବିତାରେ କ'ଣ କୁହାଯାଇଛି? ନା ଯେତେବେଳେ କୃଷ୍ଣ ଗାଈ ଚରାଇବାକୁ ଯାଇଛନ୍ତି ଏବଂ ଗଲା ପରେ ଫେରିବାରେ ତାଙ୍କ ବିଳମ୍ବ ହୋଇଯାଇଛି, ରାତି ହୋଇଯାଇଛି, ତ ତାଙ୍କ ମାଆଙ୍କ ମନର ଯେଉଁ ମାତା ଯଶୋଦାଙ୍କ ମନର ଯେଉଁ ବ୍ୟସ୍ତତା ଏଥିରେ ପ୍ରକାଶ ପାଇଛି। ଏହି କବିତାରେ ମାତୃ ହୃଦୟର ଆବେଗଭରା ବାତ୍ସଲ୍ୟ ପ୍ରେମ ବାସ୍ତବ ଚିତ୍ର କବି ଏଥିରେ ପ୍ରତିଫଳିତ କରିଛନ୍ତି। ଯେ ଗୋଟେ ମାଆର ଯେଉଁ ବାତ୍ସଲ୍ୟ ମମତା ତା ପିଲା ପ୍ରତି, ବାତ୍ସଲ୍ୟ ମମତା ମାନେ ମାଆର ପିଲା ପ୍ରତି ଯେଉଁ ମମତାକୁ ବାତ୍ସଲ୍ୟ ମମତା କୁହାଯାଏ। ଯେଉଁ ମମତାର ଯେଉଁ ଆବେଗକୁ, ଯେଉଁ ଯନ୍ତ୍ରଣା, ଯେ ତା ମାଆ ପିଲାଟା ସନ୍ଧ୍ୟା ହେଲାଣି ଫେରିନି, ତୁମ ଘରେ ବି ତୁମେ ଯେତେବେଳେ ଖେଳିବାକୁ ଯାଇଥିବ, ବାହାରକୁ କୁଆଡ଼େ ଯାଇଥିବ, ଫେରୁନଥିବ, ତୁମ ମାଆ କେମିତି ବ୍ୟସ୍ତ ହୋଇପଡ଼ୁଛନ୍ତି କି ନାହିଁ? ସମସ୍ତଙ୍କ ଘରେ ଏଇ ଜିନିଷ ହୁଏ। ତ ସେଇ ଗୋଟେ ସୁନ୍ଦର ଭାବରେ ଚିତ୍ରଣଟି ଅଭିମନ୍ୟୁ ସାମନ୍ତ ସିଂହାର ମାନେ ମାତା ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ମମତାର ରୂପକୁ ଏଠାରେ ଦର୍ଶାଇଛନ୍ତି। ଆମେ ଏଇ କବିତା ମାଧ୍ୟମରେ ଏବେ ପଢ଼ିବା। ଠିକ୍ ଅଛି। ସେ 1760ରେ ଜନ୍ମଗ୍ରହଣ କରି 1807ରେ ସେ ମୃତ୍ୟୁବରଣ କରିଥିଲେ। ଓକେ, ଏବେ ଦେଖ, ଏବେ ଆମେ କେଉଁଠିକି ଯିବା? ଏବେ ଆମେ ଯିବା ଚାପ୍ଟର ମେନ୍ ପାର୍ଟକୁ, କଳା ମାଣିକରେ। ଦେଖ ପିଲେ, କୁହ କଳା ମାଣିକରେ ମାନେ କ'ଣ କହିଲ? କଳା ମାନେ କଳା ରଙ୍ଗ, ନୁହଁ କି? କଳା ରଙ୍ଗ, କୃଷ୍ଣଙ୍କ କଲର୍ କେମିତି ଥିଲା? କଳା, କୃଷ୍ଣ ବର୍ଣ୍ଣ କଳା ସେ ଥିଲେ ନା। ଆଉ ମାଣିକ କ'ଣ? ମାଣିକ ହେଉଛି ଗୋଟେ ପ୍ରକାର ମାନେ ମୁକ୍ତା ଭଳି, ଯେମିତି ସୁନା ରୂପା ଗୋଟେ ଧାତୁ, ମାଣିକ ମଧ୍ୟ ସେମିତି, ଯେମିତି କ'ଣ ଯେଉଁ ସୁନା ରୂପା ବା ଯେଉଁ କ'ଣ ହୀରା, ଡାଇମଣ୍ଡ ଯାହାକୁ କହନ୍ତି, ସେମିତି ମାଣିକ ମଧ୍ୟ ଗୋଟେ ଧାତୁ। ତ ମାନେ କୃଷ୍ଣଙ୍କୁ ସେ ତାଙ୍କ ପୁଅ ସେ ହେଲା, ତ ତାକୁ ସେ ଯେହେତୁ କଳା, ତେଣୁ କଳା ରୂପକ ଧାତୁ ରୂପେ ତାଙ୍କ ନାଁ, ତାଙ୍କ ମାଆ ତାଙ୍କୁ କଳାମାଣିକ ଡାକନ୍ତି ବା କୃଷ୍ଣଙ୍କୁ ଏଠି କଳାମାଣିକ ବୋଲି କୁହାଯାଇଅଛି। ବୁଝିହେଲା? କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏବେ କବିତା ଭିତରକୁ ଯିବା। ଦେଖ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ।
ଏଠି କ'ଣ ହେଇଛି ପିଲେ? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଏଥିରେ ଧୀରେ କାହାକୁ କୁହାଯାଇଛି? ନା ପଣ୍ଡିତମାନଙ୍କୁ, ସୁଧୀଜନମାନଙ୍କୁ। ମାନେ ସୁଧୀଜନ ମାନେ ହେ ସୁଧୀଜନ, କବି କହୁଛନ୍ତି ହେ ସୁଧୀଜନ ମାନେ, ହେ ପଣ୍ଡିତମାନେ ତୁମେ ଶୁଣ କ'ଣ ହେଇଛି। ଦିନେ କଥା କ'ଣ ହେଇଛି ନା ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। କାନନରେ ମାନେ କାନନ ମାନେ କ'ଣ? ନା ବଣରେ କୃଷ୍ଣଙ୍କୁ ଦିନେ କ'ଣ ହେଇଯାଇଛି? ନା ବିଳମ୍ବିତ ମାନେ ଡେରି ହେଇଯାଇଛି। କୃଷ୍ଣ ଯାଇଛନ୍ତି, ଗାଈ ଚରେଇବାକୁ ଯାଇଛନ୍ତି, ଫେରି ନାହାନ୍ତି, ତ ତାଙ୍କର ଫେରିବାକୁ ଡେରି ହେଇଗଲାଣି। ତ କବି କହୁଛନ୍ତି ହେ ସୁଧୀଜନେ ଘେନ, ତମେ ଦିନେ ଶୁଣ କ'ଣ ନା କୃଷ୍ଣଙ୍କର ବଣରେ ଡେରି ହେଇଯାଇଛି। ବୁଝିହେଲା? ପ୍ରଥମ ଲାଇନ୍ ବୁଝିପାରିଲ? ତାପରେ କ'ଣ ହେଲା? ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବାତ୍ସଲ୍ୟ ମମତା ଘେନି ମାଆଙ୍କ ହୃଦୟ ବିଗଳିତ ହେଉଛି। ମାଆଙ୍କ ହୃଦୟ ମାନେ ମାତୃସ୍ନେହ ଉଦ୍ବେଳିତ ହେଉଛି ଏବଂ ସେଇ ସ୍ନେହଭରା ମାନେ ଚିତ୍ତରେ ମନରେ ମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କିଏ? ମାନେ କାନ୍ଦୁଛନ୍ତି ବା ଚିନ୍ତା କରୁଛନ୍ତି, ମାନେ ବ୍ୟତିବ୍ୟସ୍ତ ପଡ଼ିଛନ୍ତି। କିଏ? ନା ମାତା ଯଶୋଦା। ହେଲା, ଭାଳୁଛନ୍ତି ମାନେ କ୍ରନ୍ଦନ କରୁଛନ୍ତି, ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି ଯେ ମୋ ଛୁଆଟା କୁଆଡ଼େ ଗଲା, ଏତେବେଳେ ହେଲା କାହିଁକି ଫେରିଲାନି, କିଛି କେଉଁଠି ଅସୁବିଧା ହେଇଗଲାନି ତ, ମାନେ ଏଇଭଳି ଚିନ୍ତା ଚେତନାରେ ସେ କ'ଣ କରୁଛନ୍ତି ନା ବ୍ୟସ୍ତ ବିବ୍ରତ ହେବାରେ ଲାଗିଛନ୍ତି। କଳା ମାଣିକରେ, ରେ ମୋର କଳା ମାଣିକ ତୁ କୁଆଡ଼େ ଯାଇଛୁ, ଏତେବେଳେ ହେଲା ତୁ କାହିଁକି ଫେରିନୁ, ଏଇ ଚିନ୍ତାରେ ସେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ବୁଝିହେଲା? ନିଧନ ସଂଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ ହରା। ଏଠି କବିତାକୁ ମାନେ ପିଲାମାନଙ୍କୁ ରେ ମୋର ବାଇଆ, ମୋ ଧନ, ମୋ ସୁନା, ମୋ ବାବୁ, ଯେମିତି ମାଆ ମାନେ କହନ୍ତି ତୁମମାନଙ୍କୁ ବି କହୁଥିବେ। ତ ସେଇଠି କବି ସେଇଭଳି ଭାବରେ କହିଛନ୍ତି ଯେ ମାତା ଯଶୋଦା କହୁଛନ୍ତି ନିଧନ ସଂଖାଳି ମୋର ଦରିଦ୍ର ପସାର। ରେ ମୋର ନିଧନ ମାନେ କ'ଣ? ଧନହୀନ ସଂଖାଳି ତୁ ମୋର। ହେଲା, ତୁ ମୋର ଗୋଟେ ଧନହୀନ ଲୋକକୁ ଯେମିତି କିଛି ମିଳିଗଲେ ଯେମିତି ତାକୁ ବହୁତ କିଛି ମିଳିଯାଏ, ତ ଠିକ୍ ସେହିପରି ତୁ ମୋର ନିଧନ ସଂଖାଳି, ତୁ ମୋର ଦରିଦ୍ରର ପସରା, ତୁ ମୋର ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ ଅନ୍ଧର ବାଡ଼ି। ଗୋଟେ ଅନ୍ଧ ଲୋକକୁ ବାଡ଼ି ବିନା ତାର କ'ଣ କିଛି ଅସ୍ତିତ୍ୱ ଅଛି କି? ଅସ୍ତିତ୍ୱ ନାହିଁ। ହେଲା, ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ, ତୁ ହେଉଛୁ ମୋ ହୃଦୟର ରତ୍ନହାର। ହୃଦୟରେ ରତ୍ନର ହାର ପକାଇଲେ ଯେଉଁଭଳି ଶୋଭା ପାଏ, ତୁ ମୋ ଜୀବନରେ ଥିଲେ ତୁ ମୋତେ ସେଇଭଳି ପୂର୍ଣ୍ଣତା ଆଣିଦେଉ। ତୁ ମୋ ଜୀବନରେ ଥିଲେ ତୁ ସେଇଭଳି ମୋତେ ଶୋଭା ପାଉ। ତୁ ହେଉଛୁ ମୋର କ'ଣ? ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ ହରା। ତୁ ହେଉଛୁ ମୋ ଅନ୍ଧର ଲଉଡ଼ି, ତୁ ମୋ ହୃଦୟର ହାର, ତେଣୁକରି ତୁ ମୋର ଧନ ସଂଖାଳି, ତୁ ମୋର ଦରିଦ୍ର ପସରା। ରେ କଳା ମାଣିକ ତୁ ମୋ ପାଇଁ ଏଇସବୁ ବୋଲି କବି ଏଠାରେ କିଏ? ମାତା ଯଶୋଦା କ୍ରନ୍ଦନ କରି କହୁଛନ୍ତି ବୋଲି କବି ଏଠାରେ ମାନେ ଜଣାଉଛନ୍ତି। ବୁଝିହେଲା ପିଲେ? ତାପରେ କ'ଣ ହେଲା ଦେଖ। ତାପରେ କ'ଣ ହେଲା? ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। କଳା ମାଣିକରେ ମୋ ଜୀବନ ତୁହି ତୁ ମୋ ଜୀବନ ତୁ। ମୋର ଏଇ ଯେଉଁ ଜୀବନ ଅଛି, ଏଇ ଯେଉଁ ଜୀବ ମୋ ଶରୀରରେ ଅଛି, ତୁ ହେଉଛୁ ହୃଦୟ, ମାନେ ହୃଦୟର ସ୍ପନ୍ଦନ। ତୁ ମୋର ହାର୍ଟ ରେଟ୍, ଯେଉଁ ଧକ୍ କହୁଛୁ, ତୁ ମୋ ହୃଦୟର ସ୍ପନ୍ଦନ। ତୁ ଏ ଜୀବନ, ତୁ ହିଁ ନୟନ ପ୍ରତିମା, ତୁ ମୋ ଆଖିର ତାରା। କହନ୍ତିନି ତୁ ମୋ ଆଖିର ତାରା, ତୁ ମୋର ମାନେ ଜୀବନ ଧନ, ପିଲାମାନଙ୍କୁ କୁହାଯାଏ କି ନାହିଁ? ତ ଠିକ୍ ସେହିପରି ମାଆ କହୁଛନ୍ତି ତୁ ମୋ ଜୀବନ ତୁ ହିଁ ନୟନ ପ୍ରତିମା, ତୁ ମୋ ଆଖିର ତାରା, ତୁ ମୋର ନୟନର ପ୍ରତିମା। ତୁ ହେଲା ଛବି, ତୁ ମୋ ଆଖିର ଛବି। ତୋତେ କି ପାଶୋରି ହେବ ମୋର ସୁଖ ସୀମା। ତୋତେ କି ମୁଁ ପାଶୋରି ମାନେ ଭୁଲି ପାରିବି? ତୁ ମୋ ଆଖି ସାମ୍ନାରୁ ଟିକେ ଦୂରେଇ ଗଲେ ମୋ ମନ ବ୍ୟସ୍ତ ହୁଏ, ତେଣୁ ତୋତେ କ'ଣ ମୁଁ କେବେ ପାଶୋରି ପାରିବି? ମୋର ସୁଖ ସୀମା, ମୋର ସୁଖର ସୀମା ତୋରି ପାଖରେ ଅଛି ରେ କଳା ମାଣିକ। ମୋ ସୁଖ କେବଳ ତୋତେ ଦେଖିଲେ ହିଁ ଅଛି। ତୋତେ ଛାଡ଼ି ମୁହୂର୍ତ୍ତକେ ବଞ୍ଚିବା ମୋ ଦ୍ୱାରା ସମ୍ଭବ ନୁହେଁ। ତୋତେ କ'ଣ ମୁଁ କୌଣସି ପରିସ୍ଥିତିରେ ବି ପାଶୋରି ପାରିବି, ମାନେ ଭୁଲି ପାରିବି? ତୋତେ କ'ଣ ମୋର ଭୁଲି ହେବ? ମୋ ସୁଖର ସୀମା ପୁରା ତୋରି ପାଖରେ ଯାଇକି ଅଟକିଛି ରେ କଳା ମାଣିକ। ତୁ ହିଁ ମୋର, ମାନେ ତୁ କ'ଣ ମାନେ ଯେତେବେଳେ ସେ ଫେରିନି, କୃଷ୍ଣ ଫେରୁନାହାନ୍ତି, ବ୍ୟସ୍ତ ହୋଇ ମାଆ କ୍ରନ୍ଦନ କରି ତାଙ୍କ ନିଜ ପିଲା କଥା ଭାବି ଏଇସବୁ କଥା କହି ଚାଲିଛନ୍ତି। ବୁଝିହେଲା ପିଲେ? ତାପରେ କ'ଣ ହେଲା ଦେଖ।
ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଆଉ କ'ଣ କବି କହୁଛନ୍ତି? କବି କହୁଛନ୍ତି ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ତୁ ପୁରା ଡରୁଥାଉ, ତତେ ପୁରା ଅନ୍ଧାର ଦେଖିଲେ ଡର ଲାଗେ, ଆଉ ତୁ କ'ଣ ପାଇଁ ଗୋରୁ ରଖିବାକୁ ଯାଉଛୁ? ତତେ ମୁଁ ଯେତେ ମନା କଲେ ବି ତୁ କ'ଣ ପାଇଁ ମୋ କଥା ମାନୁନୁ? ତୁ ପୁରା ଅନ୍ଧାରକୁ ଡରୁ, ଅନ୍ଧାର ହେଇଗଲେ ତତେ ପୁରା ଡର ଲାଗେ, ତୁ ପୁରା ବ୍ୟତିବ୍ୟସ୍ତ ହେଇପଡ଼ୁ। ଜନକ ଜନନୀ ସୁଖ କାହିଁ, ତୁ ଜନକ ମାନେ ପିତା, ଜନନୀ ମାନେ ମାତା, ତ କାହିଁ ଜନକ ଜନନୀ ସୁଖ କାହିଁ ପାଇଁ ତୁ ଆମ ସୁଖକୁ କାହିଁକି ସାରୁଛୁ ରେ? ତତେ ପୁରା ଅନ୍ଧାରକୁ ଡର ଲାଗେ, ମୁଁ କ'ଣ ଜାଣିନି? ତୁ ପୁରା ମୋ ପୁଅ, ମୋତେ କ'ଣ ଜଣା ନାହିଁ ତୁ ଅନ୍ଧାରକୁ ଡରୁ ବୋଲି? ତୁ ଏଭଳି ଭାବରେ ଡେରି ପର୍ଯ୍ୟନ୍ତ ରହିଲେ ତୁ କ'ଣ ଜାଣିନୁ ତୋ ମାଆର ମନ କେତେ ବ୍ୟସ୍ତ ବିବ୍ରତ ହେବ, କେତେ ବିଚଳିତ ହେବ? ତୁ କାହିଁକି ତୋ ଜନକ ଜନନୀ ତୋ ପିତା ମାତାଙ୍କର ସୁଖକୁ ତୁ କାହିଁ ପାଇଁ ସାରୁଛୁ ରେ କଳାମାଣିକ? ରେ ମୋର କଳାମାଣିକ, ତୁ କାହିଁକି ଆମ ସୁଖକୁ ଛଡ଼େଇ ନେଉଛୁ? କାହିଁକି ତୁ ଏତେ ସମୟ ହେଲା ଦୂରରେ ରହିଛୁ? କାହିଁ ମୋ ମନ ବ୍ୟସ୍ତ ବିବ୍ରତ ହେଉଛି, ମୋ ମନ ବିଚଳିତ ବିଗଳିତ ହେବାରେ ଲାଗିଛି, ତୁ ଫେରିଆ ଜଲ୍ଦି। ଏଇଭଳି କହି କ'ଣ କରୁଛନ୍ତି ନା କ୍ରନ୍ଦନ, ମାନେ କ'ଣ କରୁଛନ୍ତି ନା ମାତା ଯଶୋଦା କ୍ରନ୍ଦନ କରୁଅଛନ୍ତି। ତାପର ପଂକ୍ତିରେ କବି କ'ଣ କହିଛନ୍ତି ଦେଖ ପିଲେ, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ ହୃଦତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ଆଉ କ'ଣ କବି କହୁଛନ୍ତି? ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ମୋ ବୃଦ୍ଧ କାଳରେ, ମୋ ବୃଦ୍ଧାବସ୍ଥାରେ, ଆମେ ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବୁ, ତୁ ପରା ମୋର ଏକୋଇର ବେଳା ବିଶିକେଶନ, ତୁ ପରା ମୋର ଗୋଟିଏ ବୋଲି ଛୁଆଁ, ତୁ ପରା ମୋ ହୃଦ ତାପ ବିନାଶନେ ତୁହରି, ତୁ ପରା ମୋ ହୃଦ ତାପକୁ ନିୟନ୍ତ୍ରଣ କରିବାର ଯନ୍ତ୍ର, ତୁ ପରା ଆମ ହୃଦୟର ମାନେ ସବୁ ଦୁଃଖ କଷ୍ଟକୁ ବିନାଶ କରିବାର ଚନ୍ଦନ ହେଉଛୁ ତୁ, ହରିଚନ୍ଦନ। ଏଠି ହରିଚନ୍ଦନ କାହିଁକି କୁହାଯାଇଛି? ହରି ହେଉଛନ୍ତି କୃଷ୍ଣ, ମାନେ ଭଗବାନଙ୍କ ଦେହରେ ଯେଉଁ ଚନ୍ଦନ ଲଗାଯାଏ, ଯେମିତି ସେ ଚନ୍ଦନ ଦେହରେ ଲଗେଇଲେ ମାନେ ଦେହ ଯଦି ଜଳାପୋଡ଼ା ହେଉଥାଏ ତାହେଲେ ସେ ଚନ୍ଦନ କ'ଣ କରେ? ତୁମ ମାନେ ପ୍ରଶମିତ କରେ ବା ଦୂର କରିଦିଏ, ସେ ଥଣ୍ଡା ଲାଗିଦିଏ ଶରୀର। ତେଣୁକରି ଆମ ହୃଦୟର ଚନ୍ଦନ ହେଉଛୁ ତୁ। ଆମ ହୃଦୟ ଯେତେବେଳେ ଯନ୍ତ୍ରଣା ଅନୁଭବ କରେ ତୋ ବିନା, ତାହେଲେ ତତେ ଦେଖିଦେଲେ ଆମ ପେଟ ପୁରିଯାଏ, ତତେ ଦେଖିଦେଲେ ଆମ ହୃଦୟ ଖୁସିରେ ଫାଟି ପଡ଼େ। ତେଣୁକରି ତୁ ପରା ମୋ ହୃଦ ତାପ ବିନାଶନ, ତୁ ପରା ମୋ ହୃଦୟର ଯେଉଁ ଯନ୍ତ୍ରଣାକୁ ବିନାଶ କରିବାର ଚନ୍ଦନ, ତତେ ଥରଟିଏ ଦେଖିଦେଲେ ଆମ ହୃଦୟର ସବୁ ଦୁଃଖ, ସବୁ କଷ୍ଟ, ସବୁ ଯନ୍ତ୍ରଣା ଦୂରେଇ ଯାଏ। ତେଣୁକରି ହେ ମୋର କୃଷ୍ଣ, ତୁ କୁଆଡ଼େ ଯାଇଛୁ? ତୁ ଜଲ୍ଦି ଫେରିଆ, ମୁଁ ବ୍ୟସ୍ତ ହେଲିଣି, ତୋ ମା' ତତେ ଅପେକ୍ଷା କରିଛି, ତେଣୁକରି ତୁ ଯେତେ ଜଲ୍ଦି ଫେରିଆ। ଏ କଥା କହି ମାତା କ'ଣ କରୁଛନ୍ତି? ମାନେ ବିଗଳିତ ହେଉଛନ୍ତି, ମାତା ବ୍ୟସ୍ତ ବିବ୍ରତ ହେଉଛନ୍ତି ଏବଂ କ୍ରନ୍ଦନ କରିବାକୁ ଲାଗୁଛନ୍ତି। ବୁଝିହେଲା ପିଲେ? ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଅବଶିଷ୍ଟ ପଢ଼ିବା। ଭିଡ଼ିଓ ବେଶୀ ଲମ୍ବା ହେଇଗଲେ ତମେ ବୋର୍ ହେଇଯିବ, ତେଣୁ ଆମେ ନେକ୍ସଟ ଭିଡ଼ିଓରେ ସାରିବା। ଠିକ୍ ଅଛି? ଥ୍ୟାଙ୍କ ୟୁ, ବାଏ ବାଏ।